ଗ୍ରାମକୁ ନାହିଁ ଖଣ୍ଡେ ଭଲ ରାସ୍ତା। ଭଦ୍ରକ ଜିଲ୍ଲାର ଉପାନ୍ତ ଅଞ୍ଚଳ ମୁଟୁରୀଗଡ଼ ଗାଁ। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ମୁଟୁରୀଗଡ଼ ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତା। ଗ୍ରାମବାସୀଙ୍କୁ ନେତା ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି। ନିର୍ବାଚନରେ ଜିତିଲା ପରେ ଭୁଲି ଯାଉଛନ୍ତି ତାଙ୍କର ପ୍ରତିଶ୍ରୁତି। ଏକ ବୈଠକରେ ଚାନ୍ଦବାଲି ବିଧାୟକଙ୍କୁ ଗ୍ରାମବାସୀମାନେ ଭେଟି ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ସିଧାସଳଖ ବିଧାୟକ ବ୍ୟୋମକେଶ ରାୟ ମନା କରିଦେଇଥିଲେ ବୋଲି ଗ୍ରାମବାସୀ କହୁଛନ୍ତି। ତେବେ ଗାଁକୁ କାମ, ମାଆକୁ ସମ୍ମାନ କଥା ଚୁଲିକୁ ଗଲା ପରେ ଲାଗେ ଏହି ଗ୍ରାମକୁ ଗଲେ। ହବ, ସେଇଟା ଚିନ୍ତା କରିବା କଥା ନା। ସରକାର ୟା ଉପରେ ଲକ୍ଷ୍ୟ ଦେବା କଥା କି ଆଉ ଗୋଟେ ଗାଁର 80 ଘର, ଗାଁଟାର 300 ଲୋକ ଏଠି ରହୁଛନ୍ତି। 300 ଲୋକ କେଉଁ ଅବସ୍ଥାରେ ରହୁଛନ୍ତି, ସେଟା ଦେଖୁଛି କି? ସେ ବର୍ଷା ଅସଳ ହେଇଗଲା ବେଳକୁ କାଦୁଅରେ ଯାଇପାରୁନାହାନ୍ତି ଲୋକ। ଗୋଟେ ପେସେଣ୍ଟ ହେଲା ବେଳକୁ ତାକୁ ଆସିକି ନେଇପାରୁନାହାନ୍ତି ଏଠି, ଏଇଠି ଯାଇପାରୁନାହାନ୍ତି। ତାକୁ କାନ୍ଧିକି ଆଣିବେ 1 କିଲୋମିଟର ଏଠି। ଏଠି କେଉଁ ହିସାବରେ କ'ଣ ରହିଛନ୍ତି, କେଉଁ ଲୋକ ସବୁ? ଏ ଯୁଗ ଅଛି ନା ସେ ଯୁଗ କି ଆମେ କେଉଁ ପାର୍ଟିକି ସମର୍ଥନ କରିବୁ, ଏ ପାର୍ଟି ସମର୍ଥନ, ସେ ପାର୍ଟି ସମର୍ଥନ, ଏ କଥାରୁ ମିଳୁଛି କ'ଣ ଏଥିରୁ? କିନ୍ତୁ ଆମ ଗାଁକୁ ରାସ୍ତା କ'ଣ ପାଇଁ ହେଉନି, ସେଇଟାକୁ ଲକ୍ଷ୍ୟ ଦେବା କଥା। ଏଠି କ'ଣ କରିବାକୁ ଯିବ କୁହନ୍ତୁ? ଆମେ ନିଜେ ନିଜେ ଏଠି ଯେଉଁ ଅସୁବିଧାରେ ପଡ଼ୁଛୁ, ଗୋଟେ ବର୍ଷା ବର୍ଷା ଅସଳ ହେଲା ବେଳକୁ ଆମେ କେଉଁ ଅବସ୍ଥାରେ ରହୁଛୁ। ସେଇ ସେ ଏମ୍ଏଲ୍ଏ, ଏମ୍ପି ସମସ୍ତେ, ଏମ୍ଏଲ୍ଏ ହଉ କି ଏମ୍ପି ହଉ, ଆମର ଯେଉଁ ଏମ୍ଏଲ୍ଏ ଯିଏ ଆସୁଛନ୍ତି, ସେ କହୁଛନ୍ତି, ହଁ, ଆମେ ଏଇ ବର୍ଷ ରାସ୍ତା କରିଦେବୁ। କାହିଁ ସେ ରାସ୍ତା? ତାଙ୍କ ଗଲେଣି 3 ବର୍ଷ ହେଲେ, 4 ବର୍ଷ ହେଲାଣି, 5 ବର୍ଷ ପୁରିଲାଣି।